ଶତକୋଟି ପାଲଟିଲାଣି ମାର୍କେଟ କମ୍ପ୍ଲେକ୍ସ, ବ୍ୟବସାୟୀଙ୍କୁ କରାଯାଇନି ହସ୍ତାନ୍ତର। 15 ମାସ ପୂର୍ବରୁ ସରିଲାଣି କାର୍ଯ୍ୟ, ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ। ଏହେଉଛି ଯାଜପୁର ଚୋର୍ଦ୍ଦା ଥାନା ଛକରୁ କୁଆଁରଦା ମୌଜାର ନିର୍ମାଣ ହୋଇଥିବା ମାର୍କେଟ କମ୍ପ୍ଲେକ୍ସ। ଦେଖନ୍ତୁ କିଭଳି ଜଙ୍ଗଲର ଭ୍ରମ ସୃଷ୍ଟି ହେଲାଣି କମ୍ପ୍ଲେକ୍ସ ଭିତରେ। ଡିଏମ୍ଏଫ୍ ପାଣ୍ଠିରୁ ଆର୍ଥିକ ବର୍ଷ 2022-23 3,45,00,000 ଟଙ୍କା ବ୍ୟୟରେ ଏହି ହୋଲସେଲ୍ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରିଥିଲେ। ମାତ୍ର ଆଜକୁ 15 ମାସ ପୂର୍ବରୁ କାର୍ଯ୍ୟ ସରିଥିଲେ ମଧ୍ୟ ଏହାକୁ କୌଣସି ବ୍ୟବସାୟୀଙ୍କୁ ହସ୍ତାନ୍ତର କରାଯାଉନି, ଫଳରେ ପାଖାପାଖି 50 ଦୋକାନ ଘର ଏଭଳି ଅସୁରକ୍ଷିତ ଭାବରେ ପଡ଼ି ରହିଛି, ଆଉ ଯାହାକୁ ନେଇ ବ୍ୟବସାୟୀଙ୍କ ମଧ୍ୟରେ ପ୍ରକାଶ ପାଇଛି ଅସନ୍ତୋଷ। ବିଗତ ଦିନ ଯେଉଁ ସରକାର ଥିଲେ ସିଏ ମାର୍କେଟ କମ୍ପ୍ଲେକ୍ସ ତିଆରି କରିଛନ୍ତି ପ୍ରାୟ 3,500,000,000 ଖର୍ଚ୍ଚ କରିକି, କିନ୍ତୁ ଇଏ କାର୍ଯ୍ୟକାରୀ ହେଇପାରୁନି, ଯାହାଫଳରେ ମାର୍କେଟରେ ଟ୍ରାଫିକ୍ ସମସ୍ୟା ଆଉ ଦୁନିଆ ଜାମ୍ ହେଉଛି, ଲୋକ ଯାତାୟାତର ଅସୁବିଧା ହେଉଛି, ତେଣୁ କରିକି ଏ ଯେଉଁ ସରକାରଙ୍କର ଯେଉଁ ପଇସା ଖର୍ଚ୍ଚ ହେଲା ଇଏ ବ୍ୟାଜପ୍ତିରେ ଖର୍ଚ୍ଚ ହେଉଛି ପ୍ରାୟ ମୁଁ ଆମେ ଭାବୁଛୁ। 15 ମାସ ହେଲା କାମ ସରିଗଲାଣି ସରକାରଙ୍କର, ଆଜି ପର୍ଯ୍ୟନ୍ତ ଘର କାହାକୁ ଦିଆଯାଉନାହିଁ କି ଦୋକାନ ଓପନିଂ ହେଇପାରୁନା। ସରକାରଙ୍କୁ ଅନୁରୋଧ କରୁଛୁ ତୁରନ୍ତ ସେ ଘର ଖୋଲାଯାଉ, ବେପାରୀମାନଙ୍କୁ ଦିଆଯାଉ। ପୂର୍ବ ସରକାର ଏ ଡ୍ରିମ୍ ଫଣ୍ଡରୁ ପଇସା ଆଣିକି ଖର୍ଚ୍ଚ କରୁଛନ୍ତି ନା ଲୋକଙ୍କୁ କ୍ଷୁଦ୍ର ବ୍ୟବସାୟୀକୁ ଦେଉଛନ୍ତି ନା କ୍ଷୁଦ୍ର ବ୍ୟବସାୟୀରେ ଉପକୃତ ହେଇପାରୁଛନ୍ତି। ଆମେ ଆଶା କରୁଛୁ ଆମର ଯେ ବର୍ତ୍ତମାନ ବିଧାୟକ ଅଛି ସେ ଦୃଷ୍ଟି ଆକର୍ଷଣ କରନ୍ତୁ। ମାର୍କେଟ କମ୍ପ୍ଲେକ୍ସ ନିର୍ମାଣରେ 3,45,00,000 ଖର୍ଚ୍ଚ କରି ଠିକାଦାର ପୋଷା ନୀତି ଆପଣାଇଥିଲା ତତ୍କାଳୀନ ବିଜେଡି ସରକାର। ତେବେ ଏଠି ପ୍ରଶ୍ନ, ଡିଏମ୍ଏଫ୍ ପାଣ୍ଠି କାହା ସ୍ୱାର୍ଥରେ କାର୍ଯ୍ୟ ଶେଷ ପରେ ମଧ୍ୟ କାହିଁକି ବ୍ୟବସାୟୀଙ୍କୁ ଦେଇନଥିଲା ସେତେବେଳର ସରକାର? ବିଜେଡିର ଠିକାଦାର ପୋଷା ନୀତି ପାଇଁ ଭୂତ କୋଠି ପାଲଟିଲାଣି ମାର୍କେଟ କମ୍ପ୍ଲେକ୍ସ। ସହରରେ ଅନେକ ସ୍ଥାନରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ସରିଥିଲେ ମଧ୍ୟ କୌଣସି ବ୍ୟବସାୟୀଙ୍କୁ ଦିଆଯାଇ ନାହିଁ। ସେପଟେ କୋରେଇ ବିଧାୟକ କହିଛନ୍ତି ତୁରନ୍ତ ଟେଣ୍ଡର ପ୍ରକ୍ରିୟାରେ ଦୋକାନ ଘରଗୁଡ଼ିକୁ ବ୍ୟବସାୟୀଙ୍କୁ ହସ୍ତାନ୍ତର କରାଯିବ। ଭୂପେନ୍ଦ୍ର ରାଉତ, କୋରେଇ ନିର୍ବାଚନ ମଣ୍ଡଳୀର ନାଗରିକ। ମାନେ ଡିଏମ୍ଏଫ୍ ଫଣ୍ଡ ବିଶ୍ୱାସ କରିବେନି, ବ୍ୟାସନଗରକୁ ଆସିବା କେତେ ଯେ କଷ୍ଟ ଥିଲା, ଯେମିତି ବି ହଉ ଡିଏମ୍ଏଫ୍ ଫଣ୍ଡ ଆସିଲା ମାର୍କେଟ କମ୍ପ୍ଲେକ୍ସ ପାଇଁ। ନୂଆଗଡ଼ ଛକର ଅଗ୍ନିଶମ ବିଭାଗ ପଛପଟେ ସେଥିପାଇଁ ତାଙ୍କୁ ସ୍ୱୀକୃତି ମିଳିଲା। ଲାଭ କ'ଣ? ତିଆରି ତ ହେଉଛି, ଲୋକଙ୍କୁ ହ୍ୟାଣ୍ଡଓଭର ହେଉନି। ବ୍ୟାସନଗରରେ ଗୋଟେ ସ୍ଥାୟୀ ମାର୍କେଟ ନାହିଁ। ମାର୍କେଟ କମ୍ପ୍ଲେକ୍ସକୁ ନେଇକି କିଛିଟା ପ୍ରୋବ୍ଲେମ ଥିଲା, ମୁଁ ଆଲୋଚନା କରୁଛି ବିଭାଗ କର୍ତ୍ତୃପକ୍ଷଙ୍କ ସହିତ ଖୁବ୍ ଜଲ୍ଦି ତାର କିଭଳି ଭାବରେ ଉଦ୍ଘାଟନ କରାଯିବ ଏବଂ ସେଗମେଣ୍ଟ ୱାଇଜ୍ ତାକୁ କିଭଳି ଭାବରେ ଆମେ ପରିବା ଯେଉଁମାନେ ବିକୁଛନ୍ତି ତାଙ୍କ ପାଇଁ, ଫଳ ଯେଉଁମାନେ ବିକୁଛନ୍ତି ତାଙ୍କ ପାଇଁ, ମାଛ ବା ଅନ୍ୟାନ୍ୟ ଜିନିଷ ବିକୁଛନ୍ତି ତାଙ୍କ ପାଇଁ ଅଲଗା ଅଲଗା କରିବା ବ୍ୟବସ୍ଥା ଚାଲିଛି। ମାର୍କେଟ କମ୍ପ୍ଲେକ୍ସ ଘରଗୁଡ଼ିକୁ ସ୍ଥାନୀୟ ବ୍ୟବସାୟୀଙ୍କୁ ଦିଆଗଲେ ଏକାଧିକ ବ୍ୟବସାୟୀ ଲାଭବାନ ହୋଇପାରନ୍ତେ। ଏହାସହ ବ୍ୟାସନଗରରେ ଉପୁଜୁଥିବା ଟ୍ରାଫିକ୍ ସମସ୍ୟାର ମଧ୍ୟ କିଛି ମାତ୍ରାରେ ସମାଧାନ ହୋଇପାରନ୍ତା। ଯାଜପୁର କୋରେଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।